କବିତାଟିର ନାମ ହେଉଛି ବଡ଼ ବୋହୂ। ଏହି କବିତାଟି ମୋର ସମାଜର ସମସ୍ତ ବଡ଼ ବୋହୂମାନଙ୍କ ପ୍ରତି ସ୍ନେହ ଆଉ ସମ୍ମାନ। ଦାୟିତ୍ୱ ଆଉ କର୍ତ୍ତବ୍ୟର କଷାଘାତରେ ଛନ୍ଦି ହୋଇ ଅଣନିଶ୍ୱାସୀ ମୁଁ, ସମ୍ପର୍କର ଅଡ଼ୁଆ ସୂତାଖିଅରେ। ନା ମୋର ବଡ଼ ବୋହୂ, କିନ୍ତୁ ଦୁର୍ବଳ ମୁଁ ଏଇ ସମାଜରେ। ପ୍ରଶ୍ନବାଚୀରେ ପୂର୍ଣ୍ଣ ମୋର ଆଞ୍ଜଳି, ନୀତି ସମର୍ପୁଛି ଶ୍ରୀ ଛାମୁଙ୍କ ପୟରେ। ନା ମୋର ବଡ଼ ବୋହୂ। ସ୍ନେହ ପ୍ରେମ ମମତାର ଟିକିଏ ଆଶାରେ ସକାଳରୁ ସଞ୍ଜ ଯାଏ ନିଜକୁ ମୁଁ ଭୁଲିଯାଏ ବୃଷଘରେ। ତଥାପି ଅଲୋଡ଼ା କାହିଁକି, ମୁଁ ନିଜକୁ ପ୍ରଶ୍ନ କରେ ଏହି ସମ୍ପର୍କ ତୁଠରେ। ନା ମୋର ବଡ଼ ବୋହୂ। ମାନ ଅପମାନ ଅପବାଦ ଲାଞ୍ଛନାର ଭୟରେ ଝରିଯାଏ ଲହୁ ମୋର ଲୁହର ଧାରରେ। ନା ମୋର ବଡ଼ ବୋହୂ। ସମ୍ମାନ ଆଉ ପଦମର୍ଯ୍ୟାଦାରେ ମୋ ନାଁ ବହୁତ ଆଗରେ। ସତ ମିଛ ଭୁଲ ଠିକ୍ର ବଳୟ ଭିତରେ ଧର୍ମକୁ ପାଥେୟ କରି ମଥାକୁ ନୁଆଇଁ ଦିଏ ମୋ ନୀରବ ଦୃଷ୍ଟିରେ। ନା ମୋର ବଡ଼ ବୋହୂ। ଉତ୍ତର ପାଇନି କେବେ ଆଜି କାହିଁକି ମୁଁ ପଛରେ, ପରିବାରର ଏହି ତାରତମ୍ୟ ଭିତରେ। ନା ମୋର ବଡ଼ ବୋହୂ। ଜନ୍ମ ମୃତ୍ୟୁର ଶୂନଶାନ କୋଠରୀ ଭିତରେ ଘୁରି ବୁଲୁଛି ମୁଁ ନିର୍ଜନ ବନରେ। ହଜିଯାଇଛି ମୁଁ ଏହି ସମାଜର ଚାକଚକ୍ୟ ଭରା ଗହଳି ଭିତରେ। ନା ମୋର ବଡ଼ ବୋହୂ। ସତରେ ଶେଷରେ ଆଶା ବିଶ୍ୱାସ ଆଉ ଅନୁରୋଧ। ବଡ଼ ବଡ଼ ଆସନରେ ବସିଥିବା ସମ୍ପର୍କର ସିଂହାସନରେ ଅଳଙ୍କୃତ ପୂଜ୍ୟ ଗୁରୁଜନ ମୋର। ନା ମୋର ବଡ଼ ବୋହୂ। ଲୋଡ଼ା ନାହିଁ ପଦମର୍ଯ୍ୟାଦା, ଲୋଡ଼ା ନାହିଁ ଉଚ୍ଚ ଆସନ। ହେ ମୋର ପ୍ରିୟଜନ, ସତରେ କ'ଣ ମୋର ଜାଗା ନାହିଁ ତୁମ ହୃଦୟ ଭିତରେ? ନା ମୋର ବଡ଼ ବୋହୂ।